ଆମେ ଦେଖିଲେ ଗୋଟେ ଜାଗାରେ କିଛି ମାଲ୍ ଅନଲୋଡ଼ ହେଇଛି, ଗୋଟେ ଗାଡ଼ି ବୋଲର ଥୁଆ ହେଇଛି ଗୋଟେ କନ୍ସ୍ପିସିୟସ୍ ପ୍ଲେସ୍ରେ। ତାପରେ ମାନେ ସେଠି ଯାଇକି ସେମାନେ ଧରିଲେ, ସେଠି ଧରିଲା ବେଳକୁ ସେଠୁ ଆମର ସେଠି 6 quintals 36 kg ଆକ୍ଚୁଆଲି ଆମେ ୱେଟ୍ କଲାବେଳେ ଜଣାପଡ଼ିଲା 6 quintals 36 kg ଗଞ୍ଜେଇ ଥିଲା। ଆଉ 4 ଜଣ ଲୋକ ସେଥିରେ ଥିଲେ, ଯେଉଁ 4 ଜଣ ଲୋକ 2 ଜଣ ବୌଦ୍ଧ ଜିଲ୍ଲାରେ ଥିଲେ, ଗୋଟେ ଅନୁଗୁଳ ଆଉ ଗୋଟେ ଢେଙ୍କାନାଳରେ ଥିଲେ। ଆଉ ସେମାନଙ୍କୁ ପଚାରିଲାରୁ ସେମାନେ କହିଲେ ଏଇଟାକୁ ମାଲ୍କୁ ନେଇକି ସେମାନେ ଟୁୱାର୍ଡସ୍ ରାୟପୁର ଆଡ଼େ ଯାଉଥିଲେ ସେଲ୍ କରିବା ପାଇଁ। ସେଇଟା ଆମେ ତଦନ୍ତ ଚାଲିଛି ଆକ୍ଚୁଆଲି କାହାକୁ ଦେବା ପାଇଁ ଚାହୁଁଥିଲେ। ଆଉ ସେଥିପାଇଁ ଆମେ ଗୋଟେ କେସ୍ ହେଇଛି ଏଥିରେ ରୁରାଲ୍ ପୋଲିସ୍ ଷ୍ଟେସନ ବରଗଡ଼ର 201 କେସ୍ରେ ଆଜ୍ ପର୍ ଇଏ କେସ୍ ହେଇଛି। ସେ କେସ୍ରେ ଆକ୍ଚୁଆଲି 4 ଜଣ ଆଜି ଆରେଷ୍ଟ କରାଇ ଫରୱାର୍ଡ଼ କରାଯାଉଛି।